ଆମ ପାଖକୁ ଗୋଟେ ଭାଇ ଆସିଛନ୍ତି। ତାଙ୍କର ଅଛି ରିଏଲମି 8 ଫୋନ୍, ଯାହାର ସେ ଚେଞ୍ଜ କରିବେ ବ୍ୟାକ୍ ପ୍ୟାନେଲ୍। ତ ବହୁତ ସାରା ଟିପ୍ସ ଦେବି କି ବ୍ଲୋୟର୍ ଆମେ କେତେ ହିଟ୍ ରଖିବା ଦରକାର, କେତେ ଏୟାର ମୋଷ୍ଟଲି ରଖିବା ଦରକାର, ଯେମିତିକି ପ୍ୟାନେଲ୍କୁ କିଛି ବି କଷ୍ଟ ହେବନି। ହୁଏତ ଏଇଟା ପୁରୁଣା ପ୍ୟାନେଲ୍, କିନ୍ତୁ ଆମେ ଯେତେବେଳେ ବି ଯେକୌଣସି ପ୍ୟାନେଲ୍ ଉଠେଇକି ଆମକୁ ବୋର୍ଡ଼ ଖୋଲିବାକୁ ପଡ଼ୁଛି, ତାହେଲେ ଆମକୁ କେତେ ହିଟ୍ ରଖିବାକୁ ପଡ଼ିବ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓକୁ ମିସ୍ କରିବନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଭାଇଙ୍କର ଟିକେ ସୁନ୍ଦରିଆ ଜିନିଷ ଦରକାର, ସେଥିପାଇଁ ସେ ପ୍ୟାନେଲ୍ ଚେଞ୍ଜ କରିବେ, ଯେଉଁଟାକି ଅଲରେଡ଼ି ଆମ ପାଖରେ ପ୍ୟାନେଲ୍ ଆଭେଲେବୁଲ୍ ଅଛି। ତ ପ୍ରଥମେ କ'ଣ କରିବା? ଯେତେବେଳେ ଆମେ ବ୍ଲୋୟର୍ ୟୁଜ୍ କରିବା, ମୁଁ ୟୁଜ୍ କରୁଛି କୁଇକ୍ର 2008। 2008 ମୋଷ୍ଟଲି ତୁମର ୟୁଜ୍ ହୁଏ କ'ଣ ପାଇଁ? ଆଇସି ଏମିତି ବ୍ୟାକ୍ ପ୍ୟାନେଲ୍ ଉଠେଇକି ବୋର୍ଡ଼ ଖୋଲିବାକୁ ହେଲେ 2008 ଦରକାର। କାହିଁକି ନା ଏହାର ସ୍ପାଇରାଲ୍ ବାଲା ହିଟ୍ ରହିବ। ଆଉ ଯେଉଁଟା 857, ସେଇଟା ଯଦି କମ୍ପୋନେଣ୍ଟ ତୁମକୁ ଉଠେଇବାର ଅଛି, ତାହେଲେ ତୁମେମାନେ ୟୁଜ୍ କରିପାରିବ। ଓକେ, ବାକି ମୁଁ ଆକୁ କ'ଣ କଲି ବ୍ଲୋୟର୍ର? ହଁ, ତୁମକୁ ଏୟାର ରଖିବାର ଅଛି 80ରୁ 100, ଡିପେଣ୍ଡିଂ ଅପନ୍ your situation. ବାକି ତୁମର ହିଟ୍ ତୁମର କେବେ ହେଲେ 60ରୁ ଏକ୍ସିଡ଼ କରିବ ନାହିଁ, 60 ହିଁ ରଖିବ। ଓକେ, ତ 60ରେ ଏଠୁ ପୁରା ଷ୍ଟାର୍ଟ କରିବ, କରି କରି ତୁମର ଯେଉଁ ସୁପର ଏକ୍ସର ହଉ କି ଭେଗାର ହଉ, ଯେଉଁ ଗ୍ଲାସ୍ ତୁମେ ପକାଉଛ ନା, ତା'ର ଯେଉଁ କଭର୍ଟା ଉଠାଉଛ, ସେଇ କଭର୍ରେ ଧୀରେ ଧୀରେ ଏଣ୍ଟ୍ରି କରିକି ଖୋଲିବ। ୱାନ୍ ବାଇ ୱାନ୍ ଖୋଲିଲା ପରେ ପୁରା କମ୍ପ୍ଲିଟଲି ଖୋଲିଯିବ। ବାକି ତୁମକୁ ଯେଉଁ ଫୋନ୍ ତୁମେମାନେ ଖୋଲୁଛ, ପ୍ରଥମେ ତା'ର ଡିସ୍ଆସେମ୍ବଲ୍ ଭିଡ଼ିଓ ଦେଖିଦେବ। ଯଦି ନଲେଜ୍ ଅଛି ତ it's okay, ଯଦି ନଲେଜ୍ ନାହିଁ ତାହେଲେ ଡିସ୍ଆସେମ୍ବଲ୍ ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ। କାହିଁକିନା ବାଇଚାନ୍ସ ତା'ର ଫିଙ୍ଗର ପ୍ରିଣ୍ଟ ପତା ସେପଟେ ଥିବ, ତୁମ ଯେଉଁ ବି ଗ୍ଲାସ୍ର ରହିଛି କଭର୍ଟା, ତୁମେ ଯଦି ତାକୁ ପୂରେଇକି ବାହାର କରୁଛ ବ୍ୟାକ୍ ପ୍ୟାନେଲ୍ଟା, ମେ ବି ସେଇଟା କଟିଯାଇପାରେ। କିନ୍ତୁ ସେତିକି ତୁମର ନଲେଜ୍ ଥିବ, ମୁଁ ନିଶ୍ଚିନ୍ତ ଭାବେ ଜାଣିଛି, ଯେଉଁଟାକି ତୁମମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ତୁମର ପ୍ୟାନେଲ୍ ଦେଖ, ଏମିତି ଆମର ଆଭେଲେବୁଲ୍ ଥିଲା, ଯେଉଁଟାକି ଆମେ ସେଟ୍ କରିଦେଲେ। ଟି 7000ର ଗ୍ଲୁ ଦେଇକି ଦେଇଦେଲେ ପ୍ରଥମେ, ଦେଇ ଦେଇକି ସେଟ୍ କରିକି ରବର ବି ୟୁଜ୍ କରିପାରିବ, ରବର ନ ୟୁଜ୍ କଲେ ବି ଚଳିବ। ତ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଛି, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବନି, ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ। ଆଉ ଯେଉଁ ଦୋକାନୀ ଭାଇ ଭଉଣୀମାନେ ସେମାନେ ଆଇସି କାମ କରିପାରୁନାହାନ୍ତି, ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଏଇଠି ଟ୍ରେନିଂ ନେଇପାରିବେ। 10,000 ଫିଜ୍ ରହିଛି। ନମ୍ବର ଆପଣଙ୍କୁ ତଳେ ଦେଇଛି, ଆପଣମାନେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆଡ୍ରେସ୍ ବି ଅଛି। ଯଦି ଯେଉଁ ଫୋନ୍ ତୁମେମାନେ କରିପାରୁନ, ସେ ଫୋନ୍ ବି ମୋତେ କୋରିଅର୍ କର, ମୁଁ ତୁମକୁ ପୁରା ରିଜନେବଲ୍ ପ୍ରାଇସ୍ରେ କରିକି ତୁମକୁ ରିଟର୍ନ କୋରିଅର୍ କରିଦେବି। ତୁମେ କାହାକୁ ଧରେଇବ? କଷ୍ଟମରକୁ ଡାଇରେକ୍ଟଲି ଧରେଇବ। ଯେହେତୁ ଆଇସି କାମ, ଡେଡ୍ ଫୋନ୍ ଯେତିକି ବି ଆସୁଛି, 100% ଆପଣଙ୍କୁ ସକ୍ସେସ୍ କରିକି ଦେବି, ଯେମିତି ବି ହଉ। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.